ଫେବୃଆରୀ 14 ତାରିଖକୁ ସମଗ୍ର ବିଶ୍ୱରେ ଭ୍ୟାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଏ। ଏହି ଦିନ ପ୍ରେମ ବ୍ୟକ୍ତ କରିବାର ଦିନ ବୋଲି ମଧ୍ୟ ପରିଗଣିତ ହୋଇଥାଏ। ଏହି ଦିନ ପ୍ରେମୀ ଯୁଗଳମାନେ ପରସ୍ପର ସହିତ ସମୟ ବିତାଇବା, ଚକୋଲେଟ୍ ଦିଆନିଆ ଏବଂ ପରସ୍ପରକୁ ଉପହାର ମଧ୍ୟ ପ୍ରଦାନ କରନ୍ତି। ଏହି ଦିନ ପ୍ରେମୀ ଯୁଗଳ ତାଙ୍କର ପ୍ରେମ ରଙ୍ଗରେ ସାରା ଦୁନିଆକୁ ରଙ୍ଗୀନ କରିଦେଇଥାନ୍ତି। ଫେବୃଆରୀ 14 ପୂର୍ବରୁ ଫେବୃଆରୀ 7 ତାରିଖରୁ ପ୍ରେମ ଦିବସ ପାଳନ ହୁଏ, ଯେମିତିକି rose day, propose day, chocolate day, teddy day, promise day, hug day, kiss day ପାଳନ ମଧ୍ୟ କରିଥାନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଭ୍ୟାଲେଣ୍ଟାଇନ୍ ନାମ। ଜଣେ ସାଧୁଙ୍କ ନାମରେ ନାମିତ ହୋଇଛି। ତାଙ୍କର ନାମ ଥିଲା ସେଣ୍ଟ ଭ୍ୟାଲେଣ୍ଟାଇନ୍। ସେ ଜଣେ ମଧ୍ୟ ପୁରୋହିତ ବୋଲି ଅନୁମାନ କରାଯାଏ। 270 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଦମ୍ପତିକୁ ବିବାହ କରିବା ପାଇଁ ତାଙ୍କୁ ସାହାଯ୍ୟ କରିଥିଲେ ସେଣ୍ଟ ଭ୍ୟାଲେଣ୍ଟାଇନ୍। ତେଣୁ ତାଙ୍କୁ ସମ୍ରାଟ କ୍ଲାଡିୟସ୍ ହତ୍ୟା କରିଥିଲେ। ସମ୍ରାଟ ପୁରୁଷଙ୍କୁ ବିବାହ କରିବା ପାଇଁ ବାରଣ ମଧ୍ୟ କରିଥିଲେ। ସେ ଭାବୁଥିଲେ ଅବିବାହିତ ପୁରୁଷମାନେ ଅଧିକ ଉତ୍ସର୍ଗୀକୃତ ସୈନ୍ୟ ଅଟନ୍ତି। ଭ୍ୟାଲେଣ୍ଟାଇନ୍ ଏହି ଧାରଣାକୁ ବିରୋଧ କରିଥିଲେ ଓ ପ୍ରେମୀ ଯୁଗଳମାନଙ୍କୁ ଏକାଠି ହେବା ପାଇଁ ସେମାନଙ୍କୁ ସାହାଯ୍ୟ କରିଥିଲେ, ଯାହାଦ୍ୱାରା ତାଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଥିଲା। ତାଙ୍କୁ ସବୁଦିନ ପାଇଁ ମନେ ରଖିବାକୁ ତାଙ୍କରି ମୃତ୍ୟୁ ଦିବସକୁ ବିଶ୍ୱ ସ୍ତରରେ ତାଙ୍କର ନାମ ଅନୁସାରେ ଭ୍ୟାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଛି। ସତରେ ତାଙ୍କର ବଳିଦାନ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। କିନ୍ତୁ ଆଜି ତାଙ୍କର ବଳିଦାନ ଓ ପ୍ରେମର ପରିଭାଷାକୁ ଆଜିର ଯୁବ ସମାଜ ତାହାର ଅର୍ଥ ବଦଳାଇ ଦେଇଛନ୍ତି। ଆଜିକାଲିକା ପ୍ରେମର ମାନେ ତ କେବଳ ପାର୍କ, ସିନେମା ହଲ୍ ସହିତ ସପିଂ ମଲ୍ରେ ସୀମିତ ରହିଯାଇଛି ଏବଂ ବହୁତ ସମୟରେ ଲଭ୍, ସେକ୍ସ ଓ ଧୋକାର କାହାଣୀ ଦେଖିବାକୁ ମିଳୁଛି। ସତରେ ପ୍ରେମ କେତେ ପବିତ୍ର, ଶାଶ୍ୱତ ଓ ଚିରନ୍ତନ। ପ୍ରେମ ହେଉଛି ଉଭୟ ପରସ୍ପରଙ୍କୁ ବିଶ୍ୱାସ, ଭରସା ଓ ସମ୍ମାନକୁ ନେଇ ସୃଷ୍ଟି ହୋଇଥାଏ। ଦୁଇଟି ହୃଦୟର ମିଳନକୁ ପ୍ରେମ କୁହାଯାଏ। ପ୍ରେମ ହେଉଛି ଈଶ୍ୱରଙ୍କ ବଳିଦାନ। ତେଣୁ ଆଜିର ଏହି ଭ୍ୟାଲେଣ୍ଟାଇନ୍ ଡେ ଦିବସ ଅବସରରେ ଯୁବ ସମାଜକୁ ଗୋଟିଏ ବାର୍ତ୍ତା, ସେମାନେ ପ୍ରେମର ପବିତ୍ରତା ଓ ମର୍ଯ୍ୟାଦାକୁ ସର୍ବଦା ବଜାୟ ରଖନ୍ତୁ। ଆଜିର ଏହି ପ୍ରେମ ଦିବସ ବା ଭ୍ୟାଲେଣ୍ଟାଇନ୍ ଡେ ଅବସରରେ ସମସ୍ତଙ୍କୁ ଦିଶା ନ୍ୟୁଜ୍ ତରଫରୁ wish you happy Valentine's day.